ଅନେକ ଦିନ ତଳର କଥା, ଗୋଟିଏ ସବୁଜ ଜଙ୍ଗଲଟିଏ ଥିଲା। ସେଠାରେ ଗୋଟିଏ ସିଂହ ବାସ କରୁଥିଲା। ସେ ସିଂହ ବହୁତ ଶକ୍ତିଶାଳୀ ଥିଲା। ସେ ସିଂହ ନିଜ ବଳକୁ ନେଇ ବହୁତ ଗର୍ବ କରୁଥିଲା ଓ ସେଇ ଜଙ୍ଗଲରେ ଅନେକ ଶୃଗାଳ ମଧ୍ୟ ବାସ କରୁଥିଲା। ସେ ଶୃଗାଳ ବହୁତ ଚତୁର ଓ ବୁଦ୍ଧିମାନ ଥିଲା ଓ ସେ ଶୃଗାଳ ସିଂହର ସେନାପତି ଥିଲା। ଏମିତି ବହୁତ ଦିନ ବିତିଗଲା। ଦିନେ ସେ ଜଙ୍ଗଲରେ ଅକାଳ ପଡ଼ିଲା ଓ ସିଂହ ଓ ଶୃଗାଳ ମିଶି ଗୋଟିଏ ନଦୀ ପଠାକୁ ପାଣି ପିଇବାକୁ ଗଲେ ଓ ସେଠାରେ ସେମାନେ ଏ ଅକାଳରୁ କିପରି ବଞ୍ଚିବେ ସେ ବିଷୟରେ ଗୋଟିଏ ଉପାୟ ଚିନ୍ତା କଲେ ଓ ଶୃଗାଳ ସିଂହକୁ କହିଲା, ମହାରାଜ, ବହୁତ ବଡ଼ ଅକାଳ ପଡ଼ିଛି। ଚାରିଆଡ଼େ ହାହାକାର ପଡ଼ିଛି। କେଉଁଆଡ଼ୁ କିଛି ଖାଦ୍ୟ ମିଳୁନାହିଁ। ଆମେ କ'ଣ କରିବା? ଓ ସିଂହ ବୀର ଦର୍ପରେ ହସି ହସି କହିଲା, ମୁଁ ଥିବା ଯାଏ କାହାର ବି କିଛି ଅସୁବିଧା ହେବ ନାହିଁ। ମୁଁ ଗୋଟିଏ ଉପାୟ ଚିନ୍ତା କରିଛି ଯାହାଦ୍ୱାରା ଆମ ପେଟ ବି ଭରିଯିବ ଓ ଏ ଜଙ୍ଗଲରେ ଥିବା ସବୁ ପଶୁପକ୍ଷୀମାନେ ଆମ ପାଖକୁ ନିଜେ ନିଜେ ଚାଲି ଚାଲି ବି ଆସିବେ। ଓ ସିଂହ ତାର ଉପାୟକୁ ଶୃଗାଳକୁ ବୁଝାଇଦେଲା ଓ ଶୃଗାଳ ଜଙ୍ଗଲରେ ଗୋଟିଏ ସଭା ଡାକିଲା ଓ ସବୁ ପଶୁପକ୍ଷୀମାନେ ଆସି ଜଙ୍ଗଲରେ ଏକତ୍ର ହେଲେ ଓ କିଛି ସମୟ ପରେ ସମସ୍ତ ଜୀବଜନ୍ତୁ ଆସିଯିବା ପରେ ମହାରାଜ ସିଂହ ଓ ମହାମନ୍ତ୍ରୀ ଶୃଗାଳ ପ୍ରବେଶ କଲେ। କଲାପରେ ଶୃଗାଳ କହିଲା ଯେ ଏ ଜଙ୍ଗଲରେ ଅକାଳ ପଡ଼ିଛି ଓ ସେଥିପାଇଁ ଆମର ଦୟାଳୁ ମହାରାଜ ଚିନ୍ତା କରିଛନ୍ତି ଯେ ଆପଣମାନଙ୍କୁ ନେଇ ସେ ଅନ୍ୟ ଏକ ଜଙ୍ଗଲକୁ ଚାଲିଯିବେ। ତେଣୁକରି ବାଟରେ ଆଉ ଏକ ରାଜ୍ୟ ପଡ଼ୁଛି। ତେଣୁକରି ସମସ୍ତେ ଜଣେ ଜଣେ କରି ଆମ ସହିତ ଯିବେ। ଆମେ ସେଠାରେ ଛାଡ଼ିଦେଇ ତୁମମାନଙ୍କୁ ପଳାଇ ଆସିବୁ ଓ ପଛରେ ଆମର ମହାରାଜ ଯିବେ। ପ୍ରଥମେ ଗାଈର ପାଳି ପଡ଼ିଲା, ତାପରେ ଛେଳିର ପାଳି ପଡ଼ିଲା ଓ ଏମିତି ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ବଳି ପଡ଼ିବାରେ ଲାଗିଲେ ଓ ସେମାନଙ୍କୁ ସିଂହ ମାରିଦେଲା ଓ ସିଂହ ଶୃଗାଳ ମିଶି ସେମାନଙ୍କୁ ଆରାମସେ ଭୋଜନ କଲେ ଓ ଶେଷରେ ଆସିଗଲା କୁମ୍ଭୀରର ପାଳି। ଓ କୁମ୍ଭୀର ଯାଇ ସିଂହ ନିକଟରେ ପହଞ୍ଚିଲା ଓ ଦେଖିଲା ଯେ ତାର ଆତ୍ମୀୟ ସ୍ୱଜନମାନଙ୍କର ଗଦା ଗଦା ହାଡ଼ ପଡ଼ି ରହିଛି। ସେ ସିଂହର ଚାଲ ବିଷୟରେ ବୁଝିପାରିଲା ଓ ସେ ସିଂହକୁ ପଚାରିଲା, ତୁମକୁ ଆମେ ମହାରାଜ ଭାବିଥିଲୁ, ତୁମେ ଆମ ବିଶ୍ୱାସରେ ବିଷ ଦେଇଛ ଓ ତୁମେ ଏମାନଙ୍କୁ ମାରି ଏଠାରେ ଖାଇଛ। ଓ ସିଂହର ଏହି କାର୍ଯ୍ୟ ଯୋଗୁଁ କୁମ୍ଭୀରର କ୍ରୋଧ ଆଉ ସୀମାରେ ରହିଲା ନାହିଁ। ସେ ବହୁତ କ୍ରୋଧିତ ହୋଇଗଲା ଓ ସେ ସିଂହ ଓ ଶିଆଳ ଦୁଇ ଜଣଙ୍କ ଉପରକୁ ଝାମ୍ପି ପଡ଼ିଲା ଓ ସେମାନଙ୍କୁ ନିଜର ତୀକ୍ଷ୍ଣ ଦାନ୍ତରେ କାମୁଡ଼ି ମାରିଦେଲା ଓ ପୁଣି ଥରେ ଜଙ୍ଗଲକୁ ଫେରି ଆସିଲା ଓ ଫେରି ଆସି ତାର ଯେଉଁ ଆତ୍ମୀୟ ସ୍ୱଜନମାନେ ବଞ୍ଚିଥିଲେ ତାଙ୍କୁ ସିଂହ ବିଷୟରେ ଅବଗତ କରାଇଲା ଓ ସେ ନିଜେ ସେ ଜଙ୍ଗଲର ରାଜା ହୋଇଗଲା।